Hello everyone, welcome back another mini vlog। ତ ଫ୍ରେଣ୍ଡସ୍, ଆଜି ହେଲା ଦିୱାଲି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ମୁଁ ଏବେ ବାହାରିଛି ମୋ ମାମୁଁ ଘରକୁ ଯିବି ବୋଲି। ମମି ବି ପୁରା ରେଡ଼ି ହେଇଗଲାଣି ତା ବାପ ଘରକୁ ଯିବ ବୋଲି। ରାସ୍ତାରେ ଗଲାବେଳେ ଟିକେ ଆମେ ଆଉ ରହିଯାଇଥିଲୁ ମିଠା ନେବା ପାଇଁ। ମମି କହିବା ଅନୁସାରେ ଏଇଟା ହେଲା ତାଙ୍କ ମାର୍କେଟର ଫେମସ୍ ମିଠା ଦୋକାନ। ତ ତା କଥା ଅନୁସାରେ ଆମେ ଚାଲିଥିଲୁ ମିଠା ନେବା ପାଇଁ। ମିଠା ନେଇ ଆସିଲା ପରେ ମୁଁ ଏଠି ଦେଖିଲି ବାବା ମୋ ପାଇଁ ଲିଚୁ ଲାଇଟ୍ ବାଛୁଛନ୍ତି। ତ ଲିଚୁ ଲାଇଟ୍ ନେଇକି ଆମେ ସିଧା ଚାଲିଲୁ ମାମୁଁ ଘର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ମାମୁଁ ଘରେ। ତ ଚାଲନ୍ତୁ ଯିବା ଭିତରକୁ। ଲଞ୍ଚ ଟାଇମ୍ ଥିଲା, ତ ମୋତେ ପ୍ରବଳ ବି ଭୋକ ଲାଗୁଥିଲା। ତ ଆମେ ବସିଗଲୁ ଖାଇବା ପାଇଁ। ମୁଁ ଏଠି ମୋ ଆଈ ସାଙ୍ଗରେ ବସିଛି ଖାଇବା ପାଇଁ। ଆଈ ଏଠି ବନଉଛି କମଳା, ଲେମ୍ବୁ, ରସୁଣର ଗୋଟେ ପାଗ ପାଣି ଆଉ ମସ୍ତ ମସ୍ତ। ତ ଆପଣମାନଙ୍କୁ ଯଦି ଲୋଭ ହେଉଛି, ତାହେଲେ କମେଣ୍ଟରେ କହିବେ। ଖାଇସାରିଲା ପରେ ଅଜା ଏଠି ମିଠା ଧରି ବସିଗଲେ ଖାଇବା ପାଇଁ। ଆଉ ନିଜେ ଦେଖନ୍ତୁ, ସେ ମିଠା ବି ଖାଉଛନ୍ତି ଆଉ ମୋତେ ଡାକୁଛନ୍ତି, ଆଉ ତୋତେ ବି ଖୁଆଇଦେବି। ଖୁଆଇଦେବା ବାହାନାରେ ସବୁ ମିଠା ରସଗୁଡ଼ା ଲଗେଇଦେଲେ। ସବୁ ମିଠା ରସଗୁଡ଼ା ମୋ ମୁହଁରେ ଲଗେଇ ଦେଉଛନ୍ତି ଜବରଦସ୍ତି। ହେଇଗଲା ତ। प्यार से। प्यार से ପାଟି ଯାଏ। ବୁଝିଲ ନା? ବୁଝିଲା? ଭଲସେ ଭଲସେ। ଏ ଏ ଏ କର ତା ଦିଆ ଠିକ କର, ଦେଖା, ହଁ କର, ଦେ। ମାମୁଁ ଘରୁ ଆସିଲା ପରେ ଆମେ ଟିକେ ଯାଇଥିଲୁ ବାଣ ଦୋକାନ। ତ ଦେଖନ୍ତୁ, ଏଠି କେତେ ଭିଡ଼, ପୋକ ମାଛି ଭଳିଆ, ଯେମିତି ମାଛ ମାର୍କେଟ ଭଳିଆ ଏଠି ଲୋକ। ବହୁତ ସାରା ବାଣ ଦୋକାନ ଏଠି। ମୋ ମାମୁଁ ବି ବାଣ ଦୋକାନ କରିଛନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଛି ଏଠି ବାଣ ନେବା ପାଇଁ। ଦୋକାନରେ ଏତେ ଭିଡ଼ ଯେ ମୋ ମହେଶ ମାମା ଆଉ ମୋ ଜୟଦେବ ମାମା ପୁରା ବ୍ୟସ୍ତ ଅଛନ୍ତି ଦୋକାନରେ। ତ ଏଇଟା ତାଙ୍କ ବାଣ ଦୋକାନ। ଏପଟେ ବାବା ମୋ ପାଇଁ ଝରାବତୀ ଆଉ ଦବଦବି ବାଛୁଛନ୍ତି, କେତେ ମୁଁ ଘରକୁ ନେବି ବାଣ ବି। ତ ଅଲରେଡ଼ି ବାବା ବହୁତ ସାରା ବାଣ ନେଇ ଆସିଥିଲେ, ତ ସେଥିପାଇଁ ମୋ ମାମୁଁଙ୍କ ଦୋକାନରୁ ଅଳ୍ପ କିଛି ଝରଝରି କ୍ୟାଣ୍ଡେଲ୍ ଧରି ଘରକୁ ବାହାରିଲି। ତ ଆଜି ପାଇଁ ଏତିକି ରହିଲି, ଟାଟା।